ଆସନ୍ତୁ ଶିଖିବା ମେସେଜ୍ ମାଧ୍ୟମରେ କେମିତି ଏଟିଏମ୍ ପିନ୍ ବାହାର କରାଯାଏ। ପ୍ରଥମେ ମେସେଜ୍ ବକ୍ସକୁ ଖୋଲିବା, ତାପରେ ନ୍ୟୁ ମେସେଜକୁ ଯିବା। ତାପରେ ଟାଇପ୍ କରିବା PIN, pin space ATM କାର୍ଡ଼ର ଶେଷ ଚାରି ଅଙ୍କ ସ୍ପେସ୍ ଆକାଉଣ୍ଟର ଶେଷ ଚାରି ଅଙ୍କ। ଉଦାହରଣ, PIN pin space 1 2 3 4 space 1 2 3 4। ଏହି ମେସେଜକୁ ପଠାଇବା ନମ୍ବର ହେଉଛି 5 6 7 6 7 6। କିଛି ସମୟ ପରେ ମୋବାଇଲକୁ ଏଟିଏମ୍ର ପିନ୍ ନମ୍ବର ମେସେଜ୍ ଆସିବ। ତାପରେ ଆପଣମାନେ ନିକଟସ୍ଥ ଏଟିଏମ୍କୁ ଯାଇକି ମେସେଜ୍ ଆସିଥିବା ପିନ୍କୁ ବଦଳାଇବାକୁ ପଡ଼ିବ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।